ଶୀତ କାକରରେ ବୃଦ୍ଧ, ରହିବାକୁ ନା ଘର ଅଛି ନା ଜାଗା, ଖୋଲା ଆକାଶ ତଳେ ଭଙ୍ଗା କାନ୍ଥରେ ପଲିଥିନ୍ ଟାଣି ଆଶ୍ରୟ। ନୂଆପଡ଼ା ସହର ରାଜବେଡ଼ା ପଡ଼ାରେ ରହୁଥିବା ନାରାୟଣଙ୍କ ଅବସ୍ଥା ମନକୁ ବ୍ୟଥିତ କରେ। ରୋଜଗାର କରି ପରିବାର ପୋଷିବା ପାଇଁ ନୂଆପଡ଼ା ଧାଇଁ ଆସିଥିଲେ, ଆଉ ଦୈବ ଦାଉସା ଥିଲା। ନାରାୟଣ ପକ୍ଷାଘାତ ରୋଗରେ ପୀଡ଼ିତ ହେବା ପରେ ଛୁଆ ଓ ସ୍ୱାମୀଙ୍କୁ ଛାଡ଼ି ସ୍ତ୍ରୀ କେଉଁଆଡ଼େ ଚାଲିଗଲେ। ଯେଉଁ ଭଡ଼ା ଘରେ ରହୁଥିଲେ ମାଲିକ ଘରୁ ତଡ଼ିଦେଲା। ଏହାପରେ ଦୁଇ ପୁଅ ଓ ଝିଅଙ୍କୁ ଧରି ବାରଦୁଆର ହେଉଛନ୍ତି ନାରାୟଣ। ଶେଷରେ ଭଙ୍ଗା ଦଦରା ପରିତ୍ୟକ୍ତ ଘରେ ଆଶ୍ରୟ ନେଇଛନ୍ତି ନାରାୟଣ। ମା ତ ନାଇଁ ନ, ଓ ଏବେ ଆମେ ଯେନ୍ କେବେ ଯାସୁଁ ବାପାର୍ ଲାଗି ରହି ନାଇଁ ପାରୁଁ। ରାତି ଚିଲ୍ଲାଚୁଲି ଟିକେ କରସନ୍। ଆଗକୁ ତ ବାପା ଭଲ ଥିଲେ ବେଲେ ଭଲ କରି ରହୁଥିଲୁ, ଏବେ ସେମାନେ ପାଲସିସି ଗଲେ ବେଲେ କେନ୍ସି ଘରେ ରହି ନାଇଁ ପାର୍ବାର୍। ରାତି ଟିକେ ଚିଲ୍ଲାଚୁଲି କରସନ୍, ମେଣ୍ଟାଲ୍ ଟିକେ ପ୍ରୋବ୍ଲେମ୍ ଅଛେ। ମୁଇଁ କାମ କରସି ଗୋଟେ ଜାଗାରେ, ବୋହେନ ବିଲ୍ ପଡ଼୍ସି ଆଉ କାମ କରସି, ଆଉ ହେନ୍ତା ଆମେ ଚଲୁଛୁ। ବାପାର ଅବସ୍ଥା ଦେଖି ଆର୍ ଲୋକ ଘର ଭଡ଼ା ବି ନେଇ ଦେବାର୍, ସେ ରାତି ଚିଲ୍ଲାଉଥିସନ୍, ଆଜି ପଲିଥିନ୍ ତାହେଲେ ତାଙ୍କେ ରଖିଛୁଁ। ଗତ 30 ବର୍ଷ ପୂର୍ବେ ବରଗଡ଼ ଜିଲ୍ଲା ଭଟିଲରୁ କାମ ଅନ୍ୱେଷଣରେ ନୂଆପଡ଼ା ଆସିଥିଲେ ନାରାୟଣ। ଏଠାକୁ ଆସି ଠେଲାରେ ମୁଡ଼ି ଚାଟ୍ ବିକ୍ରି କରି ସୁରୁଖୁରୁରେ ନିଜ ପରିବାର ପ୍ରତିପୋଷଣ କରୁଥିଲେ। ବର୍ତ୍ତମାନ ପକ୍ଷାଘାତରେ ଆକ୍ରାନ୍ତ ନାରାୟଣ ସମସ୍ତଙ୍କ ପାଇଁ ବୋଝ ପାଲଟିଛନ୍ତି। ପୁଅ ସୋମନାଥ ଅର୍ଥ ଅଭାବରୁ ଅଧାରୁ ପାଠ ଛାଡ଼ି କୁଲି ମଜୁରୀ କରୁଥିବା ବେଳେ ଝିଅ ପରଘରେ ବାସନ ମାଜୁଛି। ନୂଆପଡ଼ା ସହରରେ ଦୀର୍ଘ ବର୍ଷ ରହିଲା ପରେ ମଧ୍ୟ ଜାଗାଟିଏ ନାହିଁ। ସରକାରଙ୍କ ଜାଗା ମିଶନରେ ସାମିଲ କରି ଏହି ପରିବାରକୁ ଘରଟିଏ ଯୋଗାଇ ଦେବାକୁ ଅନୁରୋଧ କରିଛନ୍ତି ସହରବାସୀ। ତାଙ୍କର ବାପାର ପାରିଶ୍ରମ ସେ ରାତିରେ ଟିକେ ଚିଲା ଉଗା ହେସନ୍, ତ ସେଥିରେ ସେମାନଙ୍କେ ସେ ଘର ମାଲିକ ବି ତାଙ୍କୁ ବାହାର କରିଦେଉଛେ। ଆମର ଆଡ଼ୁ ଯେନ୍ଟା ବି ଆମର ଫାଇନାନ୍ସିଆଲ ହଉ ମେଡ଼ିକାଲି ହଉ ଆମେ ଟିକେ ଆମେ ହେଲ୍ପ କରୁଛୁ। ଆଉ ଆଗକେ ଆମେ ଏତିକି ରିକ୍ୱେଷ୍ଟ କରୁଛୁ ସରକାରକେ କି ଆମର NSC ହଉ ଯେନ୍ଟା ଆମର ପ୍ରଶାସନ ଅଛେ, କିଛି ସହଯୋଗ କରନ୍ ତାଙ୍କେ, ହେଟା ଆମେ ଚାହୁଁଛୁ। ଆମେ ଆଉ କାଣା କରିମୁ ଆଜ୍ଞା, ସରକାରକେ କହି କହି ଥକି ଗଲୁ ନା। ସବୁ ଅଫିସ୍ନେ ବି ଯାଉଛୁ, NSCନେ ବି କହୁଛୁଁ, ବ୍ଲକ୍ନେ ବି କହୁଛୁଁ, କିଛି ମନେ ଆମକେ ସହାୟତା ନି କରବାର। ଆଜ୍ଞା ଆମକେ ଏତିକି ଅନୁରୋଧ କରୁଛୁ ଆପଣମାନଙ୍କେ କି କିଛି ଆମର କାଜେ କରନି ଭାଇ କାଜେ, କି ତାଙ୍କର ସାହାଯ୍ୟ ହେଇପାରେ। ଅନ୍ୟପଟେ ଆମେ ତାଙ୍କୁ ୱାର୍ଡ଼ ଅଫିସରେ ରଖି ଚିକିତ୍ସା ବ୍ୟବସ୍ଥା କରାଯିବ ଏବଂ ତାଙ୍କୁ ଘରଟିଏ ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି ନୂଆପଡ଼ା ବିଜ୍ଞାପିତ ଅଞ୍ଚଳ ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀ। କାଲି ସେ ବିଷୟରେ ଅବଗତ ଥିଲି। ନାରାୟଣ ଛତର ତାଙ୍କର ପକ୍ଷାଘାତ ରୋଗ ଅଛି, ଆଉ ସେ ମାନସିକ ରୋଗୀ, ତାଙ୍କୁ ଏବେ ଆମେ ୱାର୍ଡ଼ ଅଫିସରେ ନେଇକି ରଖିଛୁ। ୱାର୍ଡ଼ ନମ୍ବର 3 ତାଙ୍କର ଚିକିତ୍ସା ପାଇଁ ବ୍ୟବସ୍ଥା କରାଯିବ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ, ଆଉ ପୋଲିଓ ହୋମ୍ରେ ତାଙ୍କ ରହିବାର ବ୍ୟବସ୍ଥା କରାଯିବ। ଆପଣ ଦେଖୁଛି ତାଙ୍କୁ କେମିତି ଗୋଟେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରୁ ଘର କେମିତି ଦେଇହେବ ତାର ବ୍ୟବସ୍ଥା କେମିତି କରାଯିବ। ବିପଦ ସଂକୁଳ ଅବସ୍ଥାରେ ଦୀର୍ଘ ଦିନ ହେଲା ବାହାରେ ଏମିତି ପଡ଼ି ରହିଛନ୍ତି ନାରାୟଣ। ହେଲେ ଆଜି ପର୍ଯ୍ୟନ୍ତ ପ୍ରଶାସନିକ ଅଧିକାରୀଙ୍କ ନଜରରେ ପଡ଼ିନଥିଲା, ଆଉ ଏବେ NSC କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ପ୍ରତିଶ୍ରୁତି ପୂରଣ ହେବ ତ? ନୂଆପଡ଼ାରୁ ଭିଡ଼ିଓ ଜର୍ନାଲିଷ୍ଟ ଚନ୍ଦ୍ରଶେଖରଙ୍କ ସହ ଯୁଧିଷ୍ଠିର ପଟେଲଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।